ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠି କାହିଁକି ଉପସ୍ଥିତ ହୋଇଛେ ତାହା ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଉଣା ଅଧିକେ ଜାଣିଥିବେ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆମ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମଜୟନ୍ତୀ ଏବଂ ଏହି ଦିନଟିକୁ ଶିଶୁ ଦିବସ ରୂପେ ସମଗ୍ର ଭାରତବର୍ଷରେ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଶିଶୁମାନେ ହେଉଛନ୍ତି ପ୍ରତ୍ୟେକ ଦେଶ, ଜାତି ତଥା ସମାଜର ଅମୂଲ୍ୟ ସମ୍ପଦ, ଯେଉଁ ସମ୍ପଦ କି ଅନ୍ୟାନ୍ୟ ପ୍ରାକୃତିକ ତଥା କୃତ୍ରିମ ସମ୍ପଦ ଅପେକ୍ଷା ବହୁଗୁଣରେ ମୂଲ୍ୟବାନ, କାରଣ ଆଜିର ଶିଶୁ କାଲିର ନାଗରିକ। ଏହି ଶିଶୁମାନେ ହିଁ ଆଗାମୀ ଦିନରେ ବଡ଼ ହୋଇ ଦେଶ ପାଇଁ ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଦେଶକୁ ପ୍ରଗତି ଓ ଉନ୍ନତି ପଥରେ ଆଗେଇ ନେଇଥାନ୍ତି। ନିଜର କର୍ମ, ସାଧନା ଏବଂ ଉଚ୍ଚ ଆକାଂକ୍ଷା ମାଧ୍ୟମରେ ଦେଶ ଓ ଜନ୍ମଭୂମିର ନାମ, ଯଶ ଓ ମହାନ ପରମ୍ପରାକୁ ବିଶ୍ୱବ୍ୟାପୀ କରାଇ ପାରିଥାନ୍ତି। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀମାନଙ୍କର ତ୍ୟାଗ, ବଳିଦାନ ଓ ସଂଗ୍ରାମର ଫଳସ୍ୱରୂପ ଆମ ଦେଶ ସ୍ୱାଧୀନତା ଲାଭ କରିଛି। ଏହି ସ୍ୱାଧୀନ ଦେଶର ସୁପରିଚାଳନା ଓ ବିକାଶ ପାଇଁ ଦକ୍ଷ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଆବଶ୍ୟକ, ଯେଉଁଟାକି ଏହି ଶିଶୁମାନେ ହିଁ ଭବିଷ୍ୟତରେ ବଡ଼ ହୋଇ ଦେଶ ପାଇଁ ଜଣେ ଜଣେ ସୁନାଗରିକ ହେବେ ଏବଂ ଆବଶ୍ୟକତାକୁ ପୂରଣ କରିବେ। ତେଣୁ ଏହି ଶିଶୁ ସମ୍ପଦର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଶିଶୁଟିଏ ଯେତେବେଳେ ଜନ୍ମ ଲାଭ କରିଥାଏ ସେତେବେଳେ ସେ କେବଳ ନିଜ ପରିବାର ପାଇଁ ନୁହେଁ, ବରଂ ଦେଶ ପାଇଁ ମଧ୍ୟ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଆପଣମାନେ ନିଜେ ଭାବିକି ଦେଖନ୍ତୁ, ଏହି କୁନି କୁନି ଶିଶୁମାନଙ୍କ ବିନା ଆମ ଜୀବନ ସରସ ସୁନ୍ଦର ହୋଇପାରିବ କି? ବୋଧ ହୁଏ ନା, କାରଣ ଏହି ସରଳ, ନିଷ୍ପାପ ଏବଂ କୋମଳମତି କୁନି ଶିଶୁମାନଙ୍କ ଗହଣରେ ରହିଲେ ଏବଂ ତାଙ୍କ ସାଙ୍ଗରେ ଖେଳିଲେ ମଣିଷ ନିଜର ସମସ୍ତ ଚିନ୍ତା, ବିଷାଦ ମଧ୍ୟ ଅଳ୍ପ ସମୟ ପାଇଁ ପାସୋରି ଦେଇଥାଏ। ତେଣୁ ଶିଶୁ ଆମ ସମାଜ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦେଶର ଏହି ଭାବି ନାଗରିକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ ଓ ବୌଦ୍ଧିକ ବିକାଶର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖ ଦିନ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଅତ୍ୟନ୍ତ ଶିଶୁପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ସମଗ୍ର ଭାରତବର୍ଷରେ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି ଦିନଟି ସମ୍ପୂର୍ଣ୍ଣ ରୂପେ ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ କରାଯାଇଛି। ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଏହି ଦିନ ପ୍ରତି ବିଦ୍ୟାଳୟରେ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଥାଏ ଏବଂ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ମହାପୁରୁଷ ପଣ୍ଡିତ ନେହେରୁଙ୍କ ଜନ୍ମ 1899 ମସିହାରେ ଆହ୍ଲାବାଦଠାରେ ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ ଔରସରୁ ହୋଇଥିଲା। ତାଙ୍କ ପିତା ମୋତିଲାଲ ନେହେରୁ ସେ ସମୟରେ ଜଣେ ପ୍ରସିଦ୍ଧ ଓକିଲ ଥିଲେ। ଜବାହରଲାଲ ନେହେରୁଙ୍କୁ 16 ବର୍ଷ ହେବା ପର୍ଯ୍ୟନ୍ତ ଜଣେ ବ୍ରିଟିଶ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଘରୋଇ ଭାବେ ଶିକ୍ଷା ଲାଭ କରିଥିଲେ ଏବଂ ତାପରେ ଇଂଲଣ୍ଡର ପ୍ରସିଦ୍ଧ ହ୍ୟାରୋ ଏବଂ ଶେଷରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରୁ ଶିକ୍ଷା ଶେଷ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ ଓ ଭଲ ପାଉଥିଲେ। ସେ କହୁଥିଲେ, ହୁଏତ ମୋ ପାଇଁ ବୟସ୍କ ଲୋକଙ୍କୁ ସମୟ ଦେବା ପାଇଁ ଅସୁବିଧା ହୋଇପାରେ, କିନ୍ତୁ ଶିଶୁମାନଙ୍କ ଗହଣରେ ରହିବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ପିଲାମାନେ ମଧ୍ୟ ତାଙ୍କୁ ଅତି ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ପ୍ରକୃତରେ ପ୍ରଥମେ ଭାରତରେ ନଭେମ୍ବର 20 ତାରିଖରେ ୟୁନିଭର୍ସାଲ ଚିଲଡ୍ରେନ୍ସ ଡେ ପାଳନ କରାଯାଉଥିଲା, କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କର ଜନ୍ମଜୟନ୍ତୀ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଶେଷରେ ଆମ ଦେଶର ଆଗାମୀ ଭବିଷ୍ୟତ, ଏହି ଶିଶୁମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍, ବନ୍ଦେ ଉତ୍କଳ ଜନ।